ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପୁରୀର ଅନ୍ୟତମ ବାର୍ଷିକ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟ ଦର୍ଶନର ପଞ୍ଚମ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନ ସଭାକକ୍ଷରେ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି ଏହି ଉତ୍ସବକୁ ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜଳନ ପୂର୍ବକ ଉଦ୍ଘାଟନ କରିଥିଲେ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାଶ ଚନ୍ଦ୍ର ଟିକାଏତରାୟ ଡକ୍ଟର ପ୍ରତିମା ମହାରଥୀ ଅତିରିକ୍ତ ଶାସନ ସଚିବ ତଥା କବି ମଧୁସୂଦନ ଦାସ ପ୍ରଫେସର ଶଶାଙ୍କ ଚୂଡ଼ାମଣି ଲେଖକ ବିଶ୍ୱପ୍ରକାଶ ପଟ୍ଟନାୟକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଦିବ୍ୟ ଦର୍ଶନର ଏହି ପ୍ରୟାସକୁ ପ୍ରଶଂସା କରିବା ସହ ଲେଖକମାନେ ସରଳ ହେବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ ଆଗାମୀ ପିଢ଼ି ପାଇଁ ଆଦର୍ଶ ହେବାକୁ ହେଲେ ସରଳ କବିତା ରଚନା କରିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ পরে প্রত বর্ষ পরিচলিত বর্ষ সাহিত্য ও সংস্কৃতি ক্ষেত্রে উল্লেখনীয় অবদান নিমন্তে শ্রীরাম ভক্ত লক্ষ্মীধর জেলা বিশ্বপ্রকাশ পট্টনাক বসন্ত মাঝি ভারতী দাস বেণুধর সুতার ইঞ্জিনিয়র রশ্মি রঞ্জন রায় প্রতা ত্রিপাঠী দিলীপ কুমার মহান্ত সংযুক্ত পরিড়া শ্রুত কীর্ ত্রিপাঠী অভিনব পট্টনাক এবং লক্ষ্মীপ্রিয়া দাস দিব্য দর্শন সম্মান দুই হাজার তেইশে সম্মানিত করা প্ৰাৰম্ভৰে সুশ্ৰী কৃষ্ণা মাহপাত্ৰ অতিথি মানুহ স্বাগত কৰি শেষৰে দিব্য দৰ্শনৰ সম্পাদিকা প্ৰবাসিনী মিশ্ৰ ধন্যবাদ অৰ্পণ কৰিলে এই অৱসৰৰে আয়োজিত ৰাজ্যস্তৰীয় কবিতা পাঠোৎসৱক সৰ্বণী দাস জ্যোৎাৰাণী মহি মনোৰমা পাত্ৰ যোগেশ্বৰ প্ৰহৰাজ বিজয়লক্ষ্মী দাসশ্ৰী ক্ৰিণা মাহপাত্ৰ সংযোজনা কৰিলে শুভাছিনী ধল সুশ্ৰী হৰপ্ৰিয়া চিন্ময়ী গজেন্দ্ৰ ସନ୍ୟାସୀ ନାୟକ ରାଧାକୃଷ୍ଣ ପ୍ରଧାନୀ ପ୍ରତିମା ମିଶ୍ର ଷଡ଼ଙ୍ଗୀ ଅଧ୍ୟାପକ ଭାରତୀ ଭୂଷଣ ଦାସ କନକଲତା ଦାସ ଚନ୍ଦ୍ରଶେଖର ମହାରଣା ସୁରେଶ ଚନ୍ଦ୍ର ପଟ୍ଟନାୟକ ଦାମୋଦର ମହାନ୍ତି ବୀରେନ୍ଦ୍ର ମହାନ୍ତି ମିନତୀ ପଟ୍ଟନାୟକ ପ୍ରମୁଖ ଶତାଧିକ କବି ସ୍ୱଚରିତ କବିତା ପାଠ କରିଥିଲେ ଓଙ୍କାର ଦାସ ମନସ୍କା ଅଲିଭା ପ୍ରୀତିଷା ମହାପାତ୍ର ସଭା ପରିଚାଳନାରେ ସହଯୋଗ କରିଥିଲେ पूरी रूजित महापात्र रिपोर्ट